ବାପା ଏତେ ସମୟ କଣ କରୁଥିଲ ଯେ? ଆରେ ତ ମଉସା ଦେଖାଗଲା ଜାଣେ ଭାଇ କୁଆଡେ ଯାଉଛ ବହି ଟିକେ ବସିଗଲା ଡେରି ହେଇଗଲା ଆଜି ପୁଣି ପିଇ ଦେଇଛ ନା? ना कोई खुदा मेरा ଚାଲ ବାପା ବସିଲୁ ଚାଲ। मेरा जग सारा हो ବାପା ଦଉନ ମୁଁ ଚଲଉଛି। କାଇଁ ବ୍ୟସ୍ତ ହଉଛୁ ମୁଁ ବା ଚଲଉଛି ବାପା ମଧୁରେ ପିଇଛ ଦିଅ। ତୁ କାଇଁ ବ୍ୟସ୍ତ ହଉଛୁ କିଛି ହବନି ବସ କାଇଁ ସେମିତି ହଉଛୁ? କିଛି ହବନି ତୁ ରଖ ରଖୁନ ମୁଁ ଚଲଉଛି। ତୋର ବାପା ମାନେ ଭରସା ନାହିଁ।